ହ୍ୟାଲୋ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ଭିଡ଼ିଓଟି ହେଲା, ଗୋଟିଏ ମୂର୍ଖ ପିଲା ଭଲ ପାଠ ପଢ଼ିପାରିବ କେମିତି? ବନ୍ଧୁଗଣ, ଆପଣମାନେ ଗୋଟେ କଥା ଜାଣିଥିବେ ଯେ ପ୍ରାୟତଃ ସବୁ ଲୋକ କହୁଥିବେ ଯେ ଜଣେ ଯଦି କ୍ଲାସ୍ରେ ପ୍ରଥମ ହେଉଥିବ, ସିଏ ଭଲ ପିଲା, ଭଲ ପାଠ ପଢ଼ୁଛି। ଆଉ ଯଦି ଜଣେ କ୍ଲାସ୍ରେ ଲାଷ୍ଟରେ ରୋଲ୍ ନମ୍ବରରେ ରହୁଥିବ, ଏଇ ଭଲ ପିଲା ନୁହେଁ, ଭଲ ପାଠ ପଢ଼ୁନି। ବନ୍ଧୁଗଣ, ଏମାନଙ୍କ ଭିତରେ ତଫାତ୍ କ'ଣ ଆପଣମାନେ ଜାଣି କହିପାରିବେ? ଆପଣମାନେ କହିପାରିବେ ଯେ ସିଏ ଘରେ ପାଠ ପଢ଼ୁଛି, ସେଥିପାଇଁ ଭଲ ମାର୍କ ଆଣୁଛି ଏବଂ ଅନ୍ୟ ଜଣେ ପାଠ ପଢ଼ୁନି, ତାପରେ ସବୁଆଡ଼େ ବୁଲାବୁଲି କରୁଛି, ସେଥିପାଇଁ ସିଏ ଭଲ ମାର୍କ ଆଣୁନି। ଏହା ନିର୍ଦ୍ଧାର୍ଯ୍ୟ ସତ କଥା। ହେଲେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ କଥା କହିବି ଯେ ଗୋଟିଏ ମୂର୍ଖ ପିଲା ଏବଂ ଯାହାର କଦାପି ପାଠ ହେଉନଥିବ, ତା'ର ଭଲ ପାଠ ହେବ ଏବଂ ସିଏ ଭଲ ପିଲା ହେଇଯିବ। ଆସନ୍ତୁ ଜାଣିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କ ଭଳିଆ କହିବିନି ଯେ ପିଲାଙ୍କୁ କାହା ସହିତ ମିଶିବାକୁ ଛାଡ଼ନି ଏବଂ ସିଏ ବୁଲାବୁଲି ନ କରୁ। ଆପଣମାନେ ପିଲାଙ୍କୁ ଏତିକି କରନ୍ତୁ ଯେ ସକାଳୁ ପିଲାଙ୍କୁ ଉଠେଇବେ ସକାଳ 5ଟା ବେଳେ। ତାକୁ କହିବେ ଗୋଟିଏ ଚକାମୁଣ୍ଡି କରିବ, ହାତ ତା ଉପରେ ରଖିବ ଏବଂ ଆଖି ବୁଜିବ। ତାପରେ ସିଏ କେବଳ ନିଶ୍ୱାସ ନେବା ଆଣିବାକୁ ଭାବିବ। ସେତିକି ବେଳେ ଆଉ କାହା କଥା ଭାବିବ ନାହିଁ। ଏମିତି ଦିନକୁ 10 ମିନିଟ୍ ଏବଂ 30 ଦିନ କରିବ। ଦେଖିବ ତାପରେ ପିଲା କେମିତି ପାଠ ପଢ଼ିବ। ଆପଣମାନେ ତାକୁ 30 ଦିନ ପରେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସିଏ ଆଉ ଆଗ ଭଳିଆ ହୋଇକି ନଥିବ। ସିଏ ଦେଖିବ ଭଲ ପାଠ ପଢ଼ିବ ଏବଂ ଭଲ ପିଲା ହୋଇଯିବ। ଏହା କରିବା ଦ୍ୱାରା ତା'ର ମନ ସଦାବେଳେ ସ୍ଥିର ରହିବ ଏବଂ ଯେକୌଣସି ଜିନିଷକୁ ଧ୍ୟାନର ସହ ଦେଖିବ। ଆଜିର ଭିଡ଼ିଓ ଏତିକି। ଆଉ ଗୋଟେ ଭଲ ବିଷୟକୁ ନେଇକି ଦେଖାହେବ।